ବିକାଶର ବିକଳ ଚିତ୍ର। ରହିବାକୁ ନାହିଁ ଘର, ପଲିଥିନ ତଳେ କଟୁଛି ଜୀବନ, ମଣିଷ ପଶୁ ଗୋଟିଏ ଘରେ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଘସିପୁରା ବ୍ଲକ ଅନ୍ତର୍ଗତ ବତୋ ପଞ୍ଚାୟତ ଅତା ଗାଁରେ। ଦେଖନ୍ତୁ ଗାଁର ଦୃଶ୍ୟକୁ, କିଭଳି ଅନେକ ହିତାଧିକାରୀଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ଆଉ କିଭଳି ଦୟନୀୟ ଅବସ୍ଥାରେ ରହୁଛନ୍ତି ଏମାନେ। ଅସରାଏ ବର୍ଷା ହେଲେ ଏହି ଫଟା ପଲିଥିନ୍ର ବର୍ଷା ପାଣି ଝରେ। ଘରଟିଏ ପାଇଁ ହିତାଧିକାରୀମାନେ ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ଲକ ଅଫିସରେ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ସବୁ ମନ୍ତ୍ରୀ ନେତା ସମିତିକି ଆମେ ଗୁହାରି କରୁଛୁ, ସମିତିକ ଗୋଡ଼ କତିକି ଧାଉଁଛୁ, ଆମକୁ କେହି ଟିକେ ଦେଉନାହାନ୍ତି ଘର ଖଣ୍ଡେ, ଖାଲି କହୁଛନ୍ତି ତୁମର ନିଷ୍ଠି ଆସୁ ଅମକେ ଆସୁ ଏମିତି କହିକି ଆମ କତିରୁ ନେଇଯାଉଛନ୍ତି। ଭୋଟ୍ ଦେଉନାହାନ୍ତି, ଆମେ ଯେଉଁ ମନ୍ତ୍ରୀକି କହିକି ଥିଲା ବେଳକୁ ସେ ମନ୍ତ୍ରୀ ଆଜିକି ଦେଉନାହାନ୍ତି। ଯାହାର ଦୁଇ ତାଲା ତିନି ତାଲା ଘର ଅଛି ତାଙ୍କୁ ତାଙ୍କୁ ଦେଉଛନ୍ତି। ହଁ, ପ୍ରତିଶୋଧ ଦିଅନ୍ତି, କୁହନ୍ତି ତୁମେ ଘର କରାଇଦେବୁ, ତୁମକୁ ଏଇ ଏଇଟା ଏମକେ ଦେମୁ, ଢିକି ଦେମୁ। ଆମେ ଅଭାବ ଲୋକ, ଆମର ସେଇଟାରେ ଯାଉଁ, ହଁ ସେ ଆମକୁ ଦେବେ, ଆମେ ତାଙ୍କ ନୁଭର ଆମେ ତାଙ୍କ ସାଙ୍ଗରେ ଯାଉଁ, ଦେଖିଲା ବେଳକୁ କିଛି ନାହିଁ। ସରପଞ୍ଚକୁ ଅଭିଯୋଗ କରୁଛୁ, ବିଡ଼ିଓକୁ ଅଭିଯୋଗ କରୁଛୁ, ଆଉ ସବୁ ନେତା ଆମ ଗାଁର ମୁଖ୍ୟମନ୍ତ୍ରୀ ନେତାମାନେ ଯେଉଁମାନେ ଚଳାଉଛନ୍ତି ଗାଁ ଚଳାଉଛନ୍ତି ତାଙ୍କୁ ଆଜିକି ଆମେ କହିଛୁ, ସେମାନେ କେହି ଆମ ଗୁହାରି ଶୁଣୁନାହାନ୍ତି। କ'ଣ କରିମୁ, ଯାହାକୁ ତ ବାପ ଗୁହାରି କନୁ, କେହି ଆମ ଶୁଣିଲେନି ଆମ ଗୁହାରି। ଏ ଭଙ୍ଗା କୋଡ଼ିଆରେ ରହିନୁ, ଗାଈ ଯେଉଁଠି ମେଘ ହେଉଛି ସେଇଠି ରୋଷେଇବାସ କରିକି ଖାଉଛୁ ରହିଛୁ ଆଉ। ଯୋଜନା କାହା ପାଇଁ, କଚ୍ଚା ଘରେ ବିତୁଛି ଜୀବନ। ସମସ୍ତଙ୍କ ମୁଣ୍ଡ ଉପରେ ପକ୍କାର ଘର ଯୋଗାଇ ଦେବା ପାଇଁ ସରକାର ଯୋଜନା କରୁଛନ୍ତି, ମାତ୍ର ଏହି ଚିତ୍ର ବୟାନ କରୁଛି ଗ୍ରାଉଣ୍ଡରେ କିଭଳି ପହଞ୍ଚୁଛି ଯୋଜନା। ଯେଉଁଠି ରନ୍ଧା ଯାଉଛି ସେଇଠି ପଶୁ ସହ ଗୋଟିଏ ଘରେ ରହୁଛି ମଣିଷ। ମୋତେ ଘର ଖଣ୍ଡେ ଦେଉନାହାନ୍ତି, ମୋର ଚାଳ ଘର ବଖରରେ ସ୍ୱାମୀ ହୁଣ୍ଡା ପୁଅ ହୁଣ୍ଡା ଜଡ଼ା, ହେଣ୍ଡିକପ୍ ଘର ପୁଅର ଅଛି, ଘର ଖଣ୍ଡେ ଦେଉନାହାନ୍ତି, ବର୍ଷକୁ ବର୍ଷ ଠକୁଛନ୍ତି। ବାତ୍ୟା ପବନ ହେଲେ ଉସ୍କୁଲ ଘରକୁ ଡାକିକି ନେଉଛନ୍ତି, ଉସ୍କୁଲ ଘରେ ଆମେ ରହୁଛୁ, ଦୁଇ ଦିନ ତିନି ଦିନ ଉପାସ ରହୁଛୁ, ହେଲେ ଘରଦୁଆର ଖଣ୍ଡେ ମୋତେ ଦେଉନାହାନ୍ତି। ଯାହାର ଦୁଇ ତାଲା ତିନି ତାଲା ଘର ଅଛି, ତା ପୁଅ ଚାକିରି ବାକିରି କରିଛି, ତାଙ୍କୁ ଦେଉଛନ୍ତି ମୋତେ ଦେଉନାହାନ୍ତି। ହଁ, ଭୋଟ୍ ସମୟରେ କହୁଛନ୍ତି ଭୋଟ୍ ଦିଅ, ମୁଁ ମୋର ଘର ନାହିଁ, ମୋ ପୁଅଟି ହୁଣ୍ଡା ଜଣା ହ୍ୟାଣ୍ଡିକପ୍ ଘର ଚାରି ପାଞ୍ଚ ବର୍ଷ ହେଲା କଲଣି, ତାକୁ ବି ଦେଉନ। ସିଏ କହୁଛନ୍ତି ହଁ ଆମେ ତମ ଏଇ ବର୍ଷ ପହିଲାରେ ତମ ନାଁ ଫାଷ୍ଟ ନମ୍ବର ରଖିମୁ। କିଛି ସାର ଦେଉନାହାନ୍ତି, ଆମେ ଗରିବ ଲୋକ ଖଟିନେ ଖାଇମୁ, ଆପ୍ଲାଏ କନେ ବି ଆମ କଥା କେହି ଶୁଣୁନାହାନ୍ତି। ଭୋଟ୍ ସମୟ ଠିକ ଆସି ଘର ଦ୍ୱାର ବୁଲିକି ଯାଉଛନ୍ତି, ଦେଖିକି ଯାଉଛନ୍ତି, ହଁ ଆ ମାରି ଦେଉଛନ୍ତି, ତାପରେ କିଛି ନା। ଏଇଭଳିଆ ସାର ଆମେ ଖଟିକି ଖାଇନି ଖାଉଛୁ, ନ ଖାଇନି ଆମ ପିଲା ଛୁଆ ପାଇଛେ ଆଉ କ'ଣ। କେବେ ମିଳିବ ଏମାନଙ୍କୁ ଘର? ଆବାସ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଫିସ ଯାଏ ଦୌଡ଼ୁଥିଲେ ବି ପଡ଼ୁନି କାହା ନଜର। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।